ବଢ଼ିଆ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଆଉ ଥରେ ଅପଡେଟ ମାନେ ଆଉ ଗୋଟେ ଅପଡେଟ ଭିଡ଼ିଓ ନେଇକି ଆସିଛି। ତ 16 ତାରିଖ ଜାଣିଥିଲି, 16 ତାରିଖ ମାନେ ଗୋଟେ ଜାଗାରେ ପାୱାର ବାଜୁଛି, ଆଉ ଗୋଟେ ସେଇ 16 ତାରିଖରେ ସନ୍ତୋଷୀ ବାଜିବ ନୂଆପାଟଣାରେ। ତାପରେ 20 ତାରିଖରେ ସରି 19 ତାରିଖରେ ବାଜିବ ଧୂଷୁରୀର ଦେଉଳି ଡିଅ, ସେଠିକି ଆମେ ଯେଉଁଠିକି ଆମେ କ୍ରିକେଟ ଖେଳିବାକୁ ଯାଇଥିଲୁ, ବହୁତ ବଢ଼ିଆ ଜାଗା। ତା ପିଲା ମଧ୍ୟ ବହୁତ ଫୋନ କରିକି ଆମକୁ ଅପଡେଟ ମାନେ ଜଣାଇବାକୁ କହିଛନ୍ତି। ସେଇଟା ଯେଉଁ ଧୂଷୁରୀର ଦେଉଳିକି ପଡ଼ୁଛି 19 ତାରିଖ, 19 ତାରିଖରେ ସେଠି ପାୱାର ଆଉ ସନ୍ତୋଷୀ ଦୁଇଟା ସାଉଣ୍ଡର କମ୍ପିଟିସନ ଅଛି। ତାପରେ 20 ତାରିଖ ଆମର ଚୂଡ଼ାଗୋଟି ପାଖରେ ନୂଆ ପୋଖରୀ ଅଛି, ସେଇଠି ନୂଆ ପୋଖରୀରେ ବାଜିବ ରୋଲାନ୍ ମ୍ୟୁଜିକ୍। ତାପରେ 20 ତାରିଖ ବି ଅଛି ଧାମନଗର ଗୋଟେ ଜାଗାରେ ବାଜିବ, ସେଇଟା କି ସେଟଅପ୍ କନଫର୍ମ ନାହିଁ, କିନ୍ତୁ ଧାମନଗରରେ କମ୍ପିଟିସନ ଅଛି 20 ତାରିଖରେ। ତ ବାସ୍ ଥିଲା ଇଏ ସେକେଣ୍ଡ ପାର୍ଟ ଅପଡେଟ। ଆଉ ଯେଉଁ ଅପଡେଟ ମୁଁ ସବୁ ଦେଇଛି ବୋଡ଼କ ଆଉ କେଶପୁର, କେଶପୁରରେ କହିଦେଉଛି କେଶପୁରରେ ଯେଉଁ ଆମର ହବାର ଅଛି 18 ତାରିଖ, ସେଠି ଆଉ 2ଟା ସେଟଅପ୍ ବଢ଼ିପାରେ, ମାନେ କନଫର୍ମ ହେଇନି କିନ୍ତୁ 2ଟା ସେଟଅପ୍ ବଢ଼ିପାରେ। ଆଉ ବୋଡ଼କ ଅପଡେଟ ଯାହା ଅଛି ସେମ୍ ଅଛି। ଆଉ ସବୁଆଡ଼େ ଏଥର ସରସ୍ୱତୀ ପୂଜାରେ ସବୁଆଡ଼େ ଯେଉଁ ଯେଉଁ ଅପଡେଟ ମୁଁ ଦେଲି ସବୁଆଡ଼େ ଏଥର 4/4 ବାଜୁଛି, ଆଉ ବେଶୀ ବେଙ୍ଗଲ ସେଟଅପ୍ ପଶୁନି, ଖାଲି ପାୱାର ସନ୍ତୋଷୀ ରୋଲାଣ୍ଡ କିଛି କିଛିଟା ସେଟଅପ୍ ବର୍ତ୍ତମାନ ସରସ୍ୱତୀ ପୂଜାରେ ପଶିବେ। 16 ତାରିଖରୁ ବସାଣି ଷ୍ଟାର୍ଟ, ଆଉ 20 ତାରିଖ ଯାଏଁ ଅପଡେଟ ମୁଁ ଦେଇଦେଲି ଆପଣମାନଙ୍କୁ 2ଟା ପାର୍ଟରେ କରିକି। ଆଉ ଆଉ ଗୋଟେ କଥା, ଯେଉଁ ମେଲଣ କଥା ବି ମୁଁ କହିଦେଉଛି, ବହୁତ ପିଲାଙ୍କ କମେଣ୍ଟ ଆସୁଛି ମେଲଣ ଅପଡେଟ ଦିଅ। ମେଲଣ ଅପଡେଟ ଆସିବ ଫେବୃଆରୀ ଲାଷ୍ଟ ୱିକ୍ ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ, 2ଟା ଭିତରୁ ଆସିବ, କାରଣ ବହୁତ ଲେଟ୍ ଅଛି ମେଲଣ, ସେଥିପାଇଁ ଫେବୃଆରୀ ଲାଷ୍ଟ ୱିକ୍ ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆସିବ ଅପଡେଟ। ଆଉ ସବୁଠୁ ବିଶେଷ କଥା, ଏଥର ବଡ଼ ସେଟଅପ୍ ବାଜିବାର ବହୁତ କମ୍ ଚାନ୍ସ ଅଛି, ଆଉ 4/4 ସେଟଅପ୍ ବାଜିବ, କାହିଁକି ଆଗକୁ ଇଲେକ୍ସନ ଆସୁଛି, ସବୁଆଡ଼େ ପ୍ରୋବ୍ଲେମ୍ ହବ, ତ ସେଥିପାଇଁ 4/4 ସେଟଅପ୍ ବାଜିବାର ବହୁତ ଚାନ୍ସ ଅଛି, ବଡ଼ ସେଟଅପ୍ ବାଜିବାର ବହୁତ କମ୍ ଚାନ୍ସ ଅଛି। ଇଏ ଥିଲା ଗୋଟେ ମାନେ ବଡ଼ ଅପଡେଟ ଦେବାର ଥିଲା ତମମାନଙ୍କୁ, ତ ବାସ୍ ଏତିକି ଥିଲା ଅପଡେଟ। ତ ଆଉ ଯଦି କିଛି ମୁଁ ଜାଣିବି ତ ନେକ୍ସଟ ପାର୍ଟ ନହେଲେ କହିବି। ତ ଆଜି ପାଇଁ ଏତିକି, ଯାଉଛି, ଜୟ ଜଗନ୍ନାଥ।